ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ପୂର୍ବ କ୍ଲାସ୍ରେ ଆମେ ଜନନ କ'ଣ ଓ ତାହା କେତେ ପ୍ରକାର, ସେ ସମ୍ପର୍କରେ ଜାଣିଲେ। ଆଚ୍ଛା ପିଲା, ତମର ସବୁ ମନେ ଥିବ, ଜନନ ଦୁଇ ପ୍ରକାର, ଲିଙ୍ଗୀୟ ଜନନ ଓ ଅଲିଙ୍ଗୀୟ ଜନନ। ଅଲିଙ୍ଗୀୟ ଜନନ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଲିଙ୍ଗୀୟ ଜନନ ସମ୍ପର୍କରେ ଆଲୋଚନା କରିବା। ତେବେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ପ୍ରାଣୀମାନଙ୍କ ଶରୀରରେ ଆମେ ଦୁଇ ପ୍ରକାର କୋଷ ଦେଖିବାକୁ ପାଇବା। କ'ଣ କ'ଣ ସେ ଦୁଇ ପ୍ରକାର କୋଷ? କାୟିକ କୋଷ ବା ସୌମ୍ୟ କୋଷ, ଦ୍ୱିତୀୟଟି ହେଲା ଆମର ଜାୟକ କୋଷ। ତ ବର୍ତ୍ତମାନ ଏବେ କାୟିକ କୋଷ ବା ସୌମ୍ୟ କୋଷ ସମ୍ପର୍କରେ ଆଲୋଚନା କରିବା। ଏହି କୋଷର, ଏହି କାୟିକ କୋଷ ବା ସୌମ୍ୟ କୋଷର ଗୁଣସୂତ୍ର ସଂଖ୍ୟା ଏକ ସମସଂଖ୍ୟା ବା ଯୁଗ୍ମ ସଂଖ୍ୟା ଆକାରରେ ଥାଏ ଏବଂ ଏହି ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ ଯୁଗ୍ମ ସଂଖ୍ୟା, ଯୋଉଟାକି ଦୁଇ ଦ୍ୱାରା ବିଭାଜ୍ୟ। ତେବେ କୌଣସି ଏକ ନିର୍ଦ୍ଦିଷ୍ଟ ଜାତି, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତିର ସବୁ ଜୀବରେ, ଅର୍ଥାତ୍ କ'ଣ, ସବୁ ମଣିଷରେ, ମନୁଷ୍ୟ ଜାତି ଏବଂ ସେହି ଜାତିର ଯେକୌଣସି ଜୀବ, ଅର୍ଥାତ୍ କ'ଣ, ଯେକୌଣସି ମଣିଷର ଯୁଗ୍ମକ ବ୍ୟତୀତ, ଯୁଗ୍ମକକୁ ବାଦ ଦେଲେ, ଯୁଗ୍ମକ ବ୍ୟତୀତ ସବୁ କୋଷରେ ଏହି ଗୁଣସୂତ୍ର ସଂଖ୍ୟା ବା କ୍ରୋମୋଜୋମ ସଂଖ୍ୟା ଏକ ସ୍ଥିର ବା ଅପରିବର୍ତ୍ତନୀୟ। ମଣିଷରେ ଏହି ସଂଖ୍ୟା 46। କୋଉ ସଂଖ୍ୟା? ଗୁଣସୂତ୍ର ସଂଖ୍ୟା ବା କ୍ରୋମୋଜୋମ ସଂଖ୍ୟା। ଏବଂ ମକାରେ ଏହି ସଂଖ୍ୟା 20 ଏବଂ ଏହି ସଂଖ୍ୟାକୁ ଦ୍ୱିଗୁଣିତକ ବା ଡିପ୍ଲଏଡ୍ ସଂଖ୍ୟା ବୋଲି କୁହାଯାଏ। ଏହାକୁ 2n ଆକାରରେ ସୂଚିତ କରାଯାଏ ଏବଂ ଏହି ସୌମ୍ୟ କୋଷ ବା କାୟିକ କୋଷର ବିଭାଜନ ଦ୍ୱାରା ଆମର ବୃଦ୍ଧି ଓ ମରାମତି ଆଦି ସମ୍ଭବପର ହୋଇଥାଏ ଏବଂ ଏହି ବିଭାଜନ ପ୍ରକ୍ରିୟା ମାଇଟୋସିସ୍ ବା ସମବିଭାଜନ ପ୍ରକ୍ରିୟା ଦ୍ୱାରା ସମ୍ଭବପର ହୋଇଥାଏ। ଏହି ବିଭାଜନର ବିଶେଷତ୍ୱ ହେଲା କ'ଣ ନା ମାତୃକୋଷର କ୍ରୋମୋଜୋମ ସଂଖ୍ୟା ଏବଂ ଅପତ୍ୟ କୋଷର କ୍ରୋମୋଜୋମ ସଂଖ୍ୟା ସର୍ବଦା ସମାନ ରହିଥାଏ। ଲିଙ୍ଗୀୟ ଜନନ ପାଇଁ ଆମର ଜନନାଙ୍ଗ ଦରକାର। ତ ଜନନାଙ୍ଗ ଅର୍ଥାତ୍ ପୁରୁଷର ମୁସ୍କ ବା ଯାହା କହୁଛି ଶୁକ୍ରାଶୟ ବା ଟେଷ୍ଟିସ୍ ତଥା ସ୍ତ୍ରୀର ଡିମ୍ବାଶୟରେ ଥିବା କ'ଣ ଆଦିଜାୟକ କୋଷ ଏବଂ ସପୁଷ୍ପକ ଉଦ୍ଭିଦର ଫୁଲର କେଶରରେ ଥିବା ପରାଗ ମାତୃକୋଷ ତଥା ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ ମଧ୍ୟ ଆମର କେତେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ତେବେ କୋଉଠି କୋଉଠି ରହିଲା? ପୁରୁଷର ମୁସ୍କ ଶୁକ୍ରାଶୟ ବା ଟେଷ୍ଟିସରେ ଏବଂ ସ୍ତ୍ରୀର ଡିମ୍ବାଶୟରେ ଥିବା ଆଦିଜାୟକ କୋଷ ଏବଂ କ'ଣ ସପୁଷ୍ପକ ଉଦ୍ଭିଦର ଫୁଲର କେଶରରେ ଥିବା ପରାଗ ମାତୃକୋଷ ତଥା ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ ମଧ୍ୟ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏହି ଆଦିଜାୟକ କୋଷରୁ ଆମର ଯୁଗ୍ମକ ଜାତ ହୋଇଥାଏ। ଏହି ଆଦିଜାୟକ କୋଷରୁ ଯୁଗ୍ମକ ଜାତ ହୋଇଥାଏ। ଶୁକ୍ରାଶୟରୁ ଏବଂ ଆମର ଡିମ୍ବାଶୟରୁ ଯୁଗ୍ମକ ଜାତ ହୁଏ। ଶୁକ୍ରାଶୟରୁ ପୁଯୁଗ୍ମକ ଏବଂ ଡିମ୍ବାଶୟରୁ ସ୍ତ୍ରୀ ଯୁଗ୍ମକ ଜାତ ହୋଇଥାଏ। ଏହି ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମର ଯୁଗ୍ମକ ଜନନ ବୋଲି କୁହାଯାଏ। ତ ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ଯେତେବେଳେ ସୃଷ୍ଟି ହୁଏ ବା ଯୁଗ୍ମକ ସୃଷ୍ଟି ସମୟରେ ଆମର କେଉଁ ବିଭାଜନ ପ୍ରକ୍ରିୟା ଦେଖାଯାଏ? ଅର୍ଦ୍ଧ ବିଭାଜନ, ଅର୍ଦ୍ଧାୟନ ବା ମିଓସିସ୍ ନାମକ ଏକ ବିଶେଷ ପ୍ରକାର ବିଭାଜନ ପ୍ରକ୍ରିୟା ଦେଖାଯାଏ। ଏହି ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ଯୋଗୁଁ ଆମର ଯୁଗ୍ମକ ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ ବା ଫୁଲର ପରାଗରେଣୁ ଓ ଡିମ୍ବକୋଷରେ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ। ଏହି ସଂଖ୍ୟାକୁ ଏକ ଗୁଣିତକ ବା ହାପ୍ଲଏଡ୍ ସଂଖ୍ୟା ବୋଲି କୁହାଯାଏ। ଏହି ସଂଖ୍ୟାକୁ ଏନ୍ ଆକାରରେ ସୂଚିତ କରାଯାଏ। ଏକ୍ସାମ୍ପଲ, ମଣିଷରେ ଏହି ସଂଖ୍ୟା 23 ଓ ମକାରେ 10। ତେବେ ଆଦିଜାୟକ କୋଷରୁ ଆମର ଯୁଗ୍ମକ ତିଆରି ହୁଏ ବୋଲି ଜାଣିଲ। ତେବେ ଶୁକ୍ରାଶୟରୁ ଆମର ପୁଯୁଗ୍ମକ ବା ଶୁକ୍ରାଣୁ ତିଆରି ହେଲା, ସେ ପୁଣି କୋଉ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ। ତେଣୁକରି ଯୁଗ୍ମକରେ ବା ଶୁକ୍ରାଣୁରେ ଆମର ଏନ୍ ସଂଖ୍ୟକ ଗୁଣସୂତ୍ର ରହିଲେ। ସେହିପରି ଡିମ୍ବାଶୟରୁ ଆମର ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ ତିଆରି ହେଲେ, ସିଏ ମଧ୍ୟ କୋଉ ପ୍ରକ୍ରିୟାରେ? ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ। ତେଣୁକରି ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକରେ ଆମର ଏନ୍ ସଂଖ୍ୟକ ଗୁଣସୂତ୍ର ବା କ୍ରୋମୋଜୋମ ରହିଲେ। ତାପରେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ବା ସମାୟନ ଫଳରେ ଆମର ଯୁଗ୍ମଜ ତିଆରି ହେଲା, ଯାହାକି 2n ସଂଖ୍ୟକ ଗୁଣସୂତ୍ର ରହିଲା। ତେବେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ବା ସମାୟନ ଫଳରେ ଆମର ଯୁଗ୍ମଜ ସୃଷ୍ଟି ହୁଏ, ଜାଣିଲେ। ତାପରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ ଓ ବ୍ୟବହାର ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର। ତାପରେ ଦୁଇ ପ୍ରକାର ଯୁଗ୍ମକ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ଏକାପରି ହୋଇଥିଲେ ସେଗୁଡ଼ିକୁ ସମଯୁଗ୍ମକ କୁହାଯାଏ ତଥା ସେମାନଙ୍କର ମିଳନକୁ ସମଯୁଗ୍ମନ ବୋଲି କୁହାଯାଏ। ସେହିପରି ଯୁଗ୍ମକ ଦୁଇଟି ଭିନ୍ନ ଭିନ୍ନ ହୋଇଥିଲେ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ, ସେଗୁଡ଼ିକୁ ଅସମ ଯୁଗ୍ମକ ଓ ସେମାନଙ୍କର ମିଳନକୁ ଅସମ ଯୁଗ୍ମନ ବୋଲି କୁହାଯାଏ। ସାଧାରଣତଃ କବକ, ଶୈବାଳ ଓ କେତେକ ଆଦି ପ୍ରାଣୀରେ ଆମେ ଏହି ଦୁଇ ପ୍ରକାର ପ୍ରକ୍ରିୟା ଆମେ ଦେଖିବାକୁ ପାଇବା। ଅନ୍ୟ ସବୁ ପ୍ରାଣୀ ଓ ଉଦ୍ଭିଦରେ ଦେଖାଯାଉଥିବା ଅସମ ଯୁଗ୍ମନକୁ ଆମେ ବିମ୍ବ ଯୁଗ୍ମନ ବୋଲି କହିବା ବା ତାକୁ କୁହାଯାଏ। ଷ୍ଟାର୍ଟ। ବର୍ତ୍ତମାନ ଆମେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ବିଷୟ ଭିତରେ କିଛି ପାର୍ଥକ୍ୟ ଦେଖିବା। ଆୟତନ ଦୃଷ୍ଟିରୁ ଆମର ପୁଯୁଗ୍ମକଟି ଛୋଟ ଏବଂ ସ୍ତ୍ରୀ ଯୁଗ୍ମକଟି ବେଶ ବଡ଼ ହୋଇଥାଏ। ଷ୍ଟାର୍ଟ। ପୁଯୁଗ୍ମକଟି ଗତିଶୀଳ ଓ ସକ୍ରିୟ ହୋଇଥାଏ ଏବଂ ସ୍ତ୍ରୀ ଯୁଗ୍ମକଟି ନିଷ୍କ୍ରିୟ ଏବଂ ସ୍ଥିର ହୋଇଥାଏ। ଏକ୍ଜାମ୍ପଲ୍, ପୁଯୁଗ୍ମକ ଶୁକ୍ରାଣୁ ଆଉ ସ୍ତ୍ରୀ ଯୁଗ୍ମକ ହେଲା ଡିମ୍ବାଣୁ। ତାପରେ ଆମେ ଦେଖିବା, ଲିଙ୍ଗୀୟ ଜନନର ମୂଳ ଭିତ୍ତି ହେଉଛି ଯୁଗ୍ମକର ମିଳନ, ଯାହାଦ୍ୱାରା କି ଆମର ଯୁଗ୍ମଜ ସୃଷ୍ଟି ହେଲା। ଯୁଗ୍ମକର ମିଳନ, ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ, ଯାହାକି ଯୁଗ୍ମଜଟି ପରବର୍ତ୍ତୀ ପିଢ଼ି ଜୀବର ସିଏ ପ୍ରଥମ କୋଷ। କିଏ? ଯୁଗ୍ମଜ। ଏବଂ ଏହି ଯୁଗ୍ମଜର ସମବିଭାଜନ ଏବଂ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? କୋଷ ସଂଖ୍ୟା ବଢ଼େ। ତା ସହ କ'ଣ ହୁଏ? କୋଷର ଆକାର, ଆୟତନ ଓ କାର୍ଯ୍ୟରେ ପରିବର୍ତ୍ତନ ଏବଂ କୋଷ ଚଳନ ପରି ବହୁ ପ୍ରକ୍ରିୟା ଘଟି ଆମର ନୂଆ ଜୀବଟିଏ ଜାତ ହୁଏ। ଯୁଗ୍ମଜରୁ ନୂଆ ଜୀବଟିଏ ଜାତ ହୁଏ। କିପରି ନା ଆକାର, ଆୟତନ ଓ କାର୍ଯ୍ୟରେ ପରିବର୍ତ୍ତନ ଏବଂ କୋଷ ଚଳନ ପରି ବିଭିନ୍ନ ପ୍ରକ୍ରିୟା ଘଟି। ତେବେ ଆମେ ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀୟ ଜନନ ସମ୍ପର୍କରେ ଜାଣିଲେ। ତା ଛଡ଼ା କିଛି ଉଦ୍ଭିଦରେ ବା ବହୁ ଉଦ୍ଭିଦରେ ଆମେ ଅଙ୍ଗୀୟ ଜନନ ମାଧ୍ୟମରେ ବଂଶ ବୃଦ୍ଧି ହେଉଥିବା ଦେଖିବାକୁ ପାଇବା। ଆଚ୍ଛା ପିଲାଏ, ଆଜି ଆମେ ଯାହା ସବୁ ଆଲୋଚନା କଲେ, ତା ସମ୍ବନ୍ଧରେ କିଛି ପ୍ରଶ୍ନ ମୁଁ ତୁମ ପାଇଁ ପ୍ରସ୍ତୁତ କରିଛି। ତେବେ ଚାଲ ଦେଖିନେବା ସେ ପ୍ରଶ୍ନ ସବୁ କ'ଣ ରହିଛି। ଆଚ୍ଛା, ମୁଁ ଶୂନ୍ୟସ୍ଥାନ ପୂରଣ କର କିଛି ରଖିଛି ତୁମମାନଙ୍କ ପାଇଁ। 1 ନମ୍ବରରେ ରହିଛି, ମଣିଷର ଗୁଣସୂତ୍ର ବା କ୍ରୋମୋଜୋମ୍ ସଂଖ୍ୟା ଡ୍ୟାସ୍ ଅଟେ, ପଢ଼ିଥିଲେ। ତାପରେ ଯୁଗ୍ମକର ମିଳନ ହେଉଛି ଡ୍ୟାସ୍ ଜନନର ମୂଳ ଭିତ୍ତି। ତାପରେ 3 ନମ୍ବରରେ ମକାର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍ ଅଟେ। 4 ନମ୍ବରରେ ଡିପ୍ଲଏଡ୍ ସଂଖ୍ୟାକୁ ଡ୍ୟାସ୍ ଭାବେ ସୂଚିତ କରାଯାଏ। 5 ନମ୍ବରରେ ଏକ ଗୁଣିତକ ସଂଖ୍ୟାକୁ ବା ଏକ ଗୁଣିତକ ସଂଖ୍ୟାକୁ ଡ୍ୟାସ୍ ଭାବେ ସୂଚିତ କରାଯାଏ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅ। 1 ନମ୍ବର ରହିଲା, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ କେତେ ପ୍ରକାର କୋଷ ଥାଏ ଏବଂ ସେଗୁଡ଼ିକ କ'ଣ? ତାପରେ 2 ନମ୍ବର, କେଉଁ କୋଷର ଗୁଣସୂତ୍ର ସଂଖ୍ୟା ଏକ ସମ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ଭାବେ ରହିଥାଏ? 3 ନମ୍ବର, କେଉଁ କୋଷର ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ଓ ମରାମତି ଆଦି ସମ୍ଭବପର ହୋଇଥାଏ? 4 ନମ୍ବର ପ୍ରଶ୍ନ, ମାଇଟୋସିସ୍ ଦ୍ୱାରା ଶରୀରରେ କେଉଁ କାର୍ଯ୍ୟ ସମ୍ପନ୍ନ ହୋଇଥାଏ? 5 ନମ୍ବର, ସମଯୁଗ୍ମନ କହିଲେ କ'ଣ ବୁଝ? 6 ନମ୍ବର, କେଉଁ ପ୍ରକ୍ରିୟାରେ ଯୁଗ୍ମ କ ସୃଷ୍ଟି ହୁଏ? 6, 7 ନମ୍ବର, କେଉଁ କୋଷରୁ ଯୁଗ୍ମ କ ସୃଷ୍ଟି ହୁଏ? ଏବଂ 8 ନମ୍ବର, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ କ'ଣ କୁହାଯାଏ?